अरे मुझे निशा चढ़ी गला अरे नाइ बे मो निशा चढ़ी गलानी कौन करियो से निशा रे गोटे गीत बोलजे सुन आज मो पिटे गाली बे बे अबे एमिजी कौन गीत गाउछ बे तू सुने नो आज मो पिटे गाली बे गले मो स्त्री को गोईठा मारिबे अबे रो तू एमिजी कौन गीत गाउछ तू कौन मोटू बेसी कंठ शुणबे अबे रो देख मो केंती गीत गाउ जा रसवती गिलास रसवती गिलास रसवती गिलास चुप ए रंगा कुआड़े गलु हाँ का एबे जाइजु गोटे कथा मते देखिके देना बाघ मरिगला जा बे से मिच्छ कथा गुरा कोन ए ठीक होची मते देखिके देना बाघ मरिगला केमिति कहल लगिया आ सुन दिने मु रास्ता रे जाउथली हां की रे निशा चढ़ीगला दिने मु रास्ता रे जाउथली गोटे सामने को मारी आसिला एटा बोला तू कोन पात्री खाई पड़े मु तो कौन करे सेठू दौड़ले अधा बाटे मन स्टार्ट करली दली भाई साठ रे कोन बोटा मन के नथि आउ तापरे दौड़ले अधा बाटे मन पैंट रे कोन बोटा मन के नथि तापरे अधा बाटे पैर करले कि मते देखि लागा मरि गला बाघ अबे बाघ देखि बाघ माया कथिला मो कंधप रूप देखि के बाघ से मरि गला कला से ଆଉ ଗୋଟେ କଥା ଶୁଣ कौन ତୁ କହୁଥିଲୁ ପୃଥିବୀ ଗୋଲ पृथ्वी गोल ଗୋଲ ଲାଗି ଗୋଟେ କଥା କହୁଛି ମୁଁ ଆଜି ଘରକୁ ଯିବି ନାହିଁ कहू हां का ଆଜି ଘରକୁ ଯିବି ନାହିଁ काई बे तो स्त्री कोन तो बाडू ନାଇଁ ମୋ ସ୍ତ୍ରୀ ମୋତେ ଜଣେ ପେଟର ମେଡିସିନ ଦଉଛି केमिति कहू ମୋ ସ୍ତ୍ରୀ ମୋତେ ଦେଲେ ଯାହା ବାହାର ମଦ ପିଇକି ଯାଉଥିଲେ ବାହାରୁଛି ହେଲେ ସେଇଟା ମୁଁ କରିବିନି आदि ତାଙ୍କୁ ଦେଉଛି ବହା ଦେଉଛି तो को झाड़ू रे बाडू केमिति ଚାଲ ଘରକୁ ଯିବା ଚାଲ आसुन जिबा ଘରକୁ ଯିବା ଏ ଘରକୁ ମୁଁ ଘରକୁ ଯିବିନି काई ଘରକୁ ମୋ ପାଖ के भाई अबे हमू को निशा जाई तुम अरे भाई तमे मद पी के तू कौन निशा ए उठा गोटे देवरे म बाघ शिकार करते तो साथ देवरे किछ ना लेकिन तो माइले तू सोई पड़ी तू हमको उठे गई देबे हां भाई तमे माने मद पीबो मो साइकिल सामने को आसीबो कौन है गला जदी एक्सीडेंट तू जाइले भाई किछ हेबोनी सो एक्सीडेंट हेबोनी जाने बाबा जीवन प्रिय मद ता वर्ष सारा गद अबे मु कहले अबे मद को पीला दम मद कोल्टे मद दम हैला जिया न पीची मद भाई को कहला जिया न पीची मद ता बौंस होला गद ची हम भागरे केते सुंदर कि तमे हेला मद के भाई पूरा तळे मधुआ कहू नहीं मधुआ भी इज्जत अछि हमर भी गोटे प्रेस्टीज अछि हैला जाचो मधुआ भी इज्जत अछि तमे तो इच्छा अछि जानी नु जानी एबे हम भाई कहि जेतबेले ଆମେ ମଦ ପିଇ ଘରକୁ ଫେରୁଥାଉ ବୁଝୁଛୁ
ଯେତେବେଳେ ଆମେ ମଦ ବି ଘରକୁ ଫେରୁଥାଉ ଆମକୁ ଦେଖି ଆମ ସାହି କୁକୁର ଗୁଡା ଫ ଫ କରି ଭୋକନ୍ତି କାହିଁକି ଜାଣିଛୁ? କାହିଁ ଜାଣିବି ଆମେ ତାଙ୍କ ସାହିର 1 ନମ୍ବର ମଧୁଆ ସେଇଥିପାଇଁ ଭୋକନ୍ତି ବୁଝିଲେ ନା? ଆବେ ଆମ ସାହିରେ ଆମେ ହେଲୁ 2 ମଧୁଆ ଏକ ମୁଁ 2 ହେଲା ଭାଇ କାଇଁ ମଦ ପିଉଛୁ ସିଆଡେ ଯେ ନଷ୍ଟ ହେଇଯିବ ହଁ ଏ ବହୁତ ନଷ୍ଟ ହବନି ତ ପରିବାର ବର୍ବାଦ ହେଇଯିବ ନା ବର୍ବାଦ ହେଇଯାଉ ମୋର କଣ ଯାଉଛି ଭାଇ ଆବେ ଇଏ ତ ଭାଇ ମଦ ଛାଡ଼ିବିନି ମଦ ଛାଡ଼ିବିନି ମଦ ଛାଡ଼ିବେ ନା କଣ ଭାଇ ନା। ମଦ ଛାଡ଼ିବେନି ଆମେ 2 ଜଣ ଅଛୁ ତ ସବୁ ହେଲା। ଠିକ୍। ହେଲା। ମଦ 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 ମାନେ ମଦ ବୁଝିଲୁ ଭାଇ 2ଟା ଛୁଆ ଅଛନ୍ତି ତୋର ସେ କଥା ଭାବେ ଆରେ ଛୁଆ ଖାଇବେ ମାର ଦେବେ ଢୋ ପଇସା ଦେବେ ଆମେ ଢୋ ମଦ ପିଇ। ଢୋ ଯା ତୋ ସହିତ ଆଉ ତୋର କିଛି ମଜା ନାହିଁ ଚାଲ ଭାଇ ଚାଲ ଚାଲ ଭାଇ ଆମେ ଘରକୁ ଯିବା ଘରକୁ ଘରକୁ ଯା ମୁଁ ଶୁଣ ମୁଁ ଯାଉଛି ମୋ ନିଶା ଏଠି ଓହ୍ଲିଲାଣି ମୁଁ ଯାଉଛି ଶୋଇ ଏଠି ହେଲା କାଲି ଦେଖା ହବ ହେଲା ଚମ୍ପା ଚମ୍ପା ଏ ମୋ ଚମ୍ପେଇ ଶୁଣ ମୁଁ ଚାବି ଖୋଲୁଛି ହେଲେ ମୋ ଚାବି ପିଟୁନେ ତ କେଡ଼େ ବଡ଼ ତାଲା ଲଗେଇଛୁ କି ଏ ଅଛି ହେଲେ ତୋ ତାଲାରେ ମୋ ଚାବି କପୁନି ଖୋଲିଦେ ଚାବିଟା ଖୋଲିଦେ ବେଶୀ ଭାବ ଦେଖଉଛୁ ମଧୁଆ କହିବୁ ନାହିଁ ମଧୁଆ କହିବୁ ମଧୁଆ କହିବୁ ଚୁপ କର ମୁଁ ତା ସହିତ କଥା ହଉଛି ଶୁଣ ପାଠ ପଢି ଯାଇଥିଲୁ ପାଠ ପଢି ଯାଇଥିଲୁ ପାଠ ପଢି ଯାଇଥିଲୁ ଓ ମା ପାଠ ପଢି ଯାଇଥିଲୁ ନା କହିଲୁ ଏଇଟା କେତେ ଏଇଟା ବାବା ଏଇଟା ବା 7 କେତେ କହୁଛୁ ଏଇଟା ମୁଁ କହୁଛି ଏଇଟା ମୁଁ ପାଠ ପଢିଲେ ଲେକ୍ଚର ମାନେ ପାଠ ପଢୁଛି ମତେ ମୂର୍ଖ କହୁଛୁ ତୁ ତୋ ଜୀବନରେ ପାଠ ପଢିଛୁ ତାହେଲେ ଇଂଲିଶ ଜାଣିଥିବୁ ତାହେଲେ ଇଂଲିଶ ଜାଣିଥିବୁ ପଢିଛୁ ତତେ ପଚାରୁଛି ମତେ
ମୁଁ କରି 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 ଇଂଲିଶ କଣ ବୋଉ? ମୋ ଜୀବନ କାଳରେ ଯେତେବେଳେ ମୁଁ ପାଠ ପଢୁଥିଲି ତୋ ବୋପା ପାଠ ପଢୁନଥିଲି ମୁଁ କରି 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 ଇଂଲିଶ ଜାଣିନି। ତୁ ଜାଣିନୁ ତୋ ବାପ ତୋତେ ପାଠ ପଢେଇ ହଁ ତମ ବୋପା ପାଠ ପାଠ ପଢିଥିଲା ନହେଲେ ଆଉ ପୁରା ବାବା କାଣ୍ଡ କଲେ ମୋ ବାପା ମୁଁ ଯେ ଇଂରେଜୀ ପଢିଛି ତମେ ଜାଣିନ କି? ଚପାଟ ପଢିଛୁ ହଁ। ଶୁଣ ମୁଁ କହୁଛି ମୁଁ କରି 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 ଅଛି ନା ଇଂଲିଶ କରି ଅଛି ନା ଇଂଲିଶ ହେଲା I have done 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 ଏ ପାଠ ପଢୁଛୁ ନା ଏ ପାଠ ପଢୁଛୁ ନା କିଏ ବେ ତୁ ତ ପୁଅ ଆମେ ତୁମ ପୁଅ ତୁ ମୋଠୁ ଜନ୍ମ ହେଇଛୁ କହିଛୁ କହ ତମେ ମୋ ମା ଉପରେ ସବୁବେଳେ ହାତ କଣ ପାଇଁ କରୁଛ? କଣ ହେଲା ତମେ ସବୁଦିନ ମଦ ପିଇକି ଆସିବ ଏଠି ଘରେ ଝଗଡା କରିବ। ଝଗଡ଼ା କରି ତୋ ବାପାର କଣ ଯାଉଛି ବେ ତମେ ସିଏ ତମ ସିଏ ସେ ମୋ ମା ତୋ ମା ଆଉ ତୋ ମା କଥା ସେମିତି ଜନ୍ମ କରିଥିଲା ଆଉ ତମେ ସେଠି ଜନ୍ମ କରିଛ ତମେ ସବୁଦିନ ମଦ ପିଇକି କଣ ପାଇଁ ଘର କରୁଛ? ପୁଅ ଇନକମ୍ କରୁଛି ପୁଅ ପଇସାରେ ମଦ ପିଉଛି ମଦ ପିଇ ଘରକୁ ଆସୁଛି ଆଜି କେବଳ ତମରି ପାଇଁ ମୁଁ ଏଇଠି ଚାରିଥର 10 ମିନିଟ୍ ହେଇପାରୁନି। ମ୍ୟାଟ୍ରିକ ଫେଲୁ ମୋ କଣ ଯାଉଛି ପାଠ ପଢିବୁନି କୋଉ ଝିଅ ସହିତ ଠେଇ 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 ହେଇକି ନାଚିବୁ ତୁ ଚାକରି କରିବୁ ତୁ ପାସ୍ କରିବୁ କଣ କହିଲା? ମୁଁ କୋଉ ଝିଅ ଦେଇ ଠେଇ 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 ହଉଛି? ସେଇଥିପାଇଁ ତମେ ସବୁଦିନ ମଦ ପିଇକି ଆସିବ ତମରି ପାଇଁ ଘରେ ସବୁବେଳେ ଅଶାନ୍ତି। କଣ ପାଇଁ? ମୋ ମୋ ମୁଁ ଯିବିନି ତମ ଘର। ମୁଁ ଏ ଶଳା ତ ଘର ଆମ ଘର ବାହାରେ ବି ତମେ ମୋ ଘରେ ଅଶାନ୍ତି ସୃଷ୍ଟି କରୁଛ। ଶଳା ସୃଷ୍ଟି କରିବା କଥା ଶାନ୍ତର ଛୁଆଟେ ଆଉ। ତୁ ଶଳା ସବୁଠୁ ଭାଗ ମୋ ମା ଉପରେ ତମେ ହାତ କଣ ପାଇଁ କରୁଛ? କଣ ପାଇଁ ତମେ ପ୍ରାଇମ ମିନିଷ୍ଟର କି ଶଳା ମିନିଷ୍ଟର ବେ ତମର ମୁଁ କଣ କହୁଛି ଆଉ ମୁଁ ବାପା ମଦ ଛାଡି ମୁଁ ଜାଣିଛି ଯିଏ ନ ପିଏ ମଦ ତା ବଂଶଧରେ ମଦ ମୁଁ କଥା ନୁହଁ ମୁଁ କଥା ନୁହଁ ହଉ ବାପା ଶୁଣ ମୋ କଥା। ବାପା ମୁଁ ତମକୁ ଏତିକି କହି କହୁଛି ତମେ ମଦ ପିଇବା ଛାଡିଦିଅ ବାପା। ମଦ ଛାଡି ତୁ ତୋ ମାକୁ ଛାଡିବୁ ଦେଖ ମୁଁ ମଦ ଛାଡିବିନି ତମେ ମଦ ଛାଡିଲେ ଆମେ ସବୁଠି ଶାନ୍ତିରେ ରହିପାରିବା। ବାବା ମଦ ଛାଡିଦିଅ କଣ ମଦ ଛାଡିଦିଅ ତୁ କହୁଛୁ ମୁଁ ସମସ୍ତେ କହୁଛୁ ତମ ପାଇଁ ମୁଁ ଶେଷ ସମସ୍ତଙ୍କର ଶେଷ ନିଷ୍ପତ୍ତି ତମେ ଦୟାକରି ଟିକେ ମଦ ଛାଡ଼ିଦିଅ। ମଦ ଛାଡିବି ନା ମଦ ଛାଡ଼ିବନି ତ? ନା ତମକୁ ମଦ ଆଉ ଆମ ଭିତରୁ ଜଣକୁ ବାଛିବାକୁ ପଡିବ। ମଦକୁ କାଇଁ ଛାଡିବିନି ଯାହା ହବ ଏଇଟା ତମର ଶେଷ ନିଷ୍ପତ୍ତି ତାହେଲେ। ଠିକ ଅଛି ଆଜିଠୁ ଆମେ ତମକୁ ଛାଡ଼ିକି ଚାଲି ଯାଉଛୁ। ସାଙ୍ଗ ଅଛି ମୁଁ ଅଛି ସବୁବେଳେ କହିବି ଘରୁ କଣ ସବୁ ଚାଲି ପଳେଇଲେଣି ଆଉ କଣ ଘର ସବୁ ପଳେଇଲେ ପୁଅ ଚମ୍ପା ଚମ୍ପା ମୋ ଧନ କୋଉଠି ଅଛି ଚମ୍ପା ଚମ୍ପା ଏ ଅଞ୍ଜଳି ଦିଦି ମୋ ଚମ୍ପାକୁ ଦେଖିଛ ଦେଖିନ ରାଜୁ ଭାଇ ତାକୁ ଦେଖିଛ ଆମ ଚମ୍ପାକୁ ଦେଖିଛ
ଚମ୍ପା ଚମ୍ପା ଏ ଗୁଡୁ ଭାଇ ଭାଇ ମୋ ଚମ୍ପା ମୋ ପିଲା ଛୁଆ ଭାଇ ତୁ କିଛି ଜାଣିନୁ କଣ ଜାଣିଛୁ କିଛି ଜାଣିନି କାଲି ରାତିରେ କିଛି ଘଟଣା ଜାଣିନୁ ତୁ କାଲି ରାତିରେ ତାହେଲେ କଣ ହେଇଛି କାଲି ରାତିରେ ତୋର ଏଇ ମଦ ପିଇବା ଗୁଣ ଯୋଗୁ ତୋତେ ସମସ୍ତେ ଛାଡି ପଳେଇଛନ୍ତି